ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟିକେ ଅସୁସ୍ଥ ଅଛି, ତଥାପି ବେଟର୍ ଫିଲ୍ କରୁଛି। ଆଉ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମାନେ ମିନି ବ୍ଲଗ୍, ଯାହାକି ଟ୍ରାଭେଲିଂ ଭିଡ଼ିଓ। ମୁଁ ମାନେ ଆଶା କରୁଛି ଆପଣମାନେ ମୋ ସହିତ ମାନେ ଆରମ୍ଭରୁ ଶେଷ ଯାଏଁ ରହିବେ ଆଉ ମୋତେ ସପୋର୍ଟ ମଧ୍ୟ କରିବେ। ଆଉ ଏପଟେ ଦେଖିପାରୁଥିବେ, ଆମେ ଯେଉଁଠି ଆସୁଛୁ ସେ ଜାଗାରେ ପହଞ୍ଚି ସାରିଛୁ। ଇଏ ମାନେ କିଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଯଦି ଜାଣିପାରୁଥିବେ। ଇଏ ବି ଜଣେ ମାନେ ୟୁଟ୍ୟୁବର୍ କହିତେ ଗଲେ, ୟୁଟ୍ୟୁବ୍ କରୁଛନ୍ତି। କିଏ, ମୁଁ ଆପଣଙ୍କୁ ୟାର ପରିଚୟ ଦେବିନି, ଆପଣମାନେ ଗେସ୍ କରିକି ମୋତେ ନିହାତି କମେଣ୍ଟ କରିବେ। ଏବେ ଦେଖିପାରୁଥିବେ, ଯେହେତୁ ସକାଳ 9ଟା, ଥଣ୍ଡା ଦିନ, ଆମେ ବାଇକ୍ର ସେତେ ବାଟରୁ ଆସିଲୁ, ତେଣୁ ଆମେ ଆଗରେ ଟିକେ ଚା ପିଇଦେଲୁ। ପୁଅ ଆଉ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଟିକେ କି କ'ଣ କିଣାକିଣି କରିବା ପାଇଁ। ନେଇକି ଯିବୁ, ଯେହେତୁ ବନ୍ଧୁ ଘରକୁ ଯିବୁ। ତା ଭିତରେ ଆମେ ଦେଖିପାରୁଥିବେ, ଆମେ ଚାହା 2 କପ୍ ମଗେଇଲୁ ଆଉ ପିଉଛୁ। ଯେହେତୁ ଚାହା ବି ଯେତେ ଟେଷ୍ଟି ହେଇଥାଉ ନା କାହିଁକି, ମାଟି କପ୍ରେ ତା ଟେଷ୍ଟ ଅଲଗା ଆଉ ମାନେ ତା'ର ଟେଷ୍ଟ ନିହାତି ଦ୍ୱିଗୁଣ ବଢ଼ିଯାଏ। ଆଉ ସେଥିପାଇଁ ଆମେ ମାଟି କପ୍ରେ ଚାହା ପିଇଲୁ ଟିକେ। ଆଉ ଏପଟେ ଦେଖିପାରୁଥିବେ, ସିଏ ଚାହା ପିଇକି କହୁଛି ମୋତେ ଯେ ଛୁଆ, ତୁ ପିଇ, ଟେଷ୍ଟ ବହୁତ ମାନେ ବଢ଼ିଆ ଟେଷ୍ଟ ହେଇଛି ଚାହାର। ମୁଁ କହିଲି, ହଉ, ଟିକେ ମୁଁ ଟେଷ୍ଟ କରିଦେଇକି କହୁଛି କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଟିକେ ଚାହାଟା ଟେଷ୍ଟ କଲି ଆଉ ଚାହାଟା ଏତେ ସୁନ୍ଦର ହେଇଥିଲା, ଏତେ ଟେଷ୍ଟି ଲାଗୁଥିଲା। ଆମେ ସେ ଦୋକାନୀକୁ କହିଲୁ, ଭାଇ, ଆମକୁ ଆଉ ଗୋଟେ ଗୋଟେ ଚା ଦିଅନ୍ତୁ। ସେ ମାନେ ଭାଇ ବି ଦେଖିପାରୁଥିବେ, ଆଉ ଗୋଟେ ଗୋଟେ ଚା ଦେଇଦେଲେ। ଏଠି ଦେଖିପାରୁଥିବେ, ଚାଟା ଆମେ ନେଇ ଆସିଲୁ ଆଉ ଦୁଇ ଜଣ ମାନେ ଦୁଇ ଭଉଣୀ ଆମେ ଚେସ୍ କରିକି ଚାହାଟା ପିଇଲୁ। ଆଉ ଏବେ ଆମର ତ ଚାହା ପିଆ ସରିଗଲା। ଏପଟେ ଦେଖିପାରୁଥିବେ, ଆମେ ଯାହା ଯେଉଁଠିକି ଆସିଛୁ, ଯାହାଙ୍କ ଘରକୁ ଆସିଛୁ, ଆମେ ବର୍ତ୍ତମାନ ଯାଉଛୁ। ଏଇଠି ପାଖରେ ତାଙ୍କ ଘର। ପୁଅ ଆଉ ତା ବାବା ଆଗରେ ପଳେଇ ଗଲେନି, ଆମେ ଦୁଇ ଜଣ ଚାଲିକି ଯାଉଛୁ। ଏପଟେ ଦେଖିପାରୁଥିବେ, ଆମେ ଜାଗାରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ଆମେ ଆସିଛୁ ସେ ମାଉସୀଙ୍କ ପୁଅକୁ, ମାନେ ମୋ ଭାଇଙ୍କୁ ଦେଖା କରିବା ପାଇଁ। ଭାଇ ଯେହେତୁ ଅସୁସ୍ଥ ଅଛନ୍ତି, ଆଉ ସେଥିପାଇଁ ଆମେ ସବୁ ଆସିଛୁ ଦେଖା କରିବାକୁ। ମାଉସୀଙ୍କ ଘର ଆକ୍ଚୁଆଲି ଆମର ଏଠି ନୁହଁ, ଆମ ଘର ସାଇଡ଼୍ର ବାଲିଆପାଳ, ଆଉ ସେଇଠି ଜବ୍ କରନ୍ତି, ସେଇପାଇଁ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମାନେ ଭାଉଜ ନାଇଁ ରୋଷେଇ କରିସାରିଲେନି, ପ୍ରାୟତଃ ଭାତ, ଶାଗ ଭଜା, ଆଳୁ ଭର୍ତ୍ତା କରିସାରିଲେନି। ଯେହେତୁ ତାଙ୍କ ଜ୍ୱାଇଁ ପୁଅ ଆସିଛନ୍ତି, ସେମିତି କିଛି କରିନାହାନ୍ତି। ଯେହେତୁ ମାନେ ଦେଖିପାରୁଥିବେ, ଜଣଙ୍କ ଦେହ ଖରାପ ଘରର ହେଲା ମାନେ ସମସ୍ତଙ୍କୁ ତ ଦୁଃଖ ଲାଗେ। ସେଥିପାଇଁ ଆମେ ଯାହା ବି ହେଇଥିଲା ଖିଆଦିଆ କରିନେଲୁ। ଆଉ ତ ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସେ ସମୟରେ ଆଉ କିଛି ଦେଇପାରିନି, ଯେହେତୁ ଗୋଟେ ଦୁଃଖର କଥା, ଅସୁସ୍ଥ ସେ ଅଧିକା ହେଇଯାଇଛନ୍ତି। ମୁଁ ଭିଡ଼ିଓ ସେମିତି କିଛି କରିପାରିଲିନି। ଆପଣମାନେ ଦେଖିପାରୁଥିବେ, ଜୋତା ଯେଉଁ ଦେଖିଲି, ମାନେ ସେଇଟା ହେଉଛି ନିତ୍ୟ ବ୍ୟବହାର ଜୋତା, ଯାହାକୁ ଆମେ ଡେଲି ୟୁଜ୍ ଜୋତା କହୁ। ଚପଲଟା ବହୁତ ଭଲ ଭଲ ଚପଲ ସେଠି ବିକ୍ରି ହେଉଥିଲା ଆଉ ବହୁତ ମାନେ କମ୍ ଦାମରେ 50-100 ଟଙ୍କାରେ ଜୋତା ହେଇଯାଉଥିଲା। ଆଉ ଏବେ ଦେଖିପାରୁଥିବେ, ଆମେ ଘରକୁ ଫେରି ଆସିଲୁନି। ଯଦି ମାନେ ଏମିତି ଯାଇଥିଲୁ, ହଠାତ୍ ଫୋନ୍ ଆସିଲା, ଆମେ ହଠାତ୍ ଗଲୁ, ହଠାତ୍ ଆସିଲୁ। ଆଉ ସେଠି ବି କିଛି ଭିଡ଼ିଓ ମୁଁ ସେମିତି କରିପାରିଲିନି। ଆକ୍ଚୁଆଲି ମୁଁ ଦେଖିପାରୁଥିବି, ସେବେଠୁ ମାନେ ଏଇଟା ବୁଧବାରର ଭିଡ଼ିଓ, ମୁଁ ଲେଟ୍ରେ ଅପଲୋଡ଼ କରୁଛି। ତଥାପି ମୋ ଭଏସ୍ରୁ ଜାଣିପାରୁଥିବେ, ମୋ ଦେହ ଟିକେ ଭଲ ନାହିଁ। ତଥାପି ଟିକେ ଭିଡ଼ିଓଟିକୁ ଆଡ଼ଜଷ୍ଟ କରିନେବେ ଭଏସ୍ଟିକୁ। ଯଦି ମୋର ଭୁଲ ଥିବ, ନିହାତି କ୍ଷମା କରିବେ, ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।